दिन परे दिन मास परे मास आउ वर्ष परे वर्ष आज को दीर्घ 22 वर्ष बीती गलानी हेले से दिन कथा को मु केबे भी भूली पारुनी मु से दिन कथा को से विश्वासघातक चंडाल पद्मकेशरी मो जीवनटा को नर्क करदेला तारी मो माँ रूपाणी साची मोरी कोलर जन्म देथिबा छुआ को से दिन मु छाड़ी दे आसली निर्जन कानन मध्यरे निराश हताश आखिरे चाहि कांदुथिला मते से कांदी कांदी हराइथिब ताहार प्राण को भागिनी माट को तो क्षमा कर दो मोरे क्षमा कर दो क्षमा करी देबू धन चाही कांदुथिलु बिकलार क्षमा कर देबू धन निर्दय रे फिंगिली बनार चाही कांदुथिलु बिकल
କେଶରୀର ପତ୍ନୀ। ସ୍ୱାମୀ ଆପଣ ଏମିତି କଣ କହୁଛନ୍ତି ସ୍ୱାମୀ? ଦୀର୍ଘ 22 ବର୍ଷ ପରେ ପୁଣି ପୁଣି ଏମିତି କଥା ଆପଣ କହୁଛନ୍ତି? ଆରେ ତୁମେ କଣ এই কথাটাକୁ অস্বীকার କରିପାରିବ? অস্বীকার କରିପାରିବ ଯେ ତୁମେ ସେ ପଦ୍ମ କେଶରୀ ଔରସରୁ ଦେଇନ ପୁତ୍ର ସନ୍ତାନ ଜନ୍ମ ଆଉ ଛାତିକୁ ପଥର କରି ଫିଙ୍ଗି ଦେଇନ ହସେ ଜାରଦ ସନ୍ତାନ ବନର ମଧ୍ୟରେ। ସ୍ୱାମୀ ଅହଲ୍ୟା କାହିଁକି ଲିଭି ଯାଇଥିବା ନିଆଁକୁ ତଳୁ କାହିଁକି ଆପଣ ବଂଶଦଳ ନିଆଁକୁ ବାହାର କରୁଛନ୍ତି? ଦୀର୍ଘ 22 ବର୍ଷ ପରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ସନ୍ତାନ ତାମ୍ରଧ୍ୱଜକୁ ଜନ୍ମ କରି ଫେରିଛି। ଅହଲ୍ୟା ତଥାପି ତଥାପି ଆପଣ ସେଇ କଥାକୁ କାହିଁକି ବାରମ୍ବାର ମତେ ଆରେ କହିବା ପାଇଁ ତୁ ମତେ ବାରମ୍ବାର ବାଧ୍ୟ କରୁଛ। ବାଧ୍ୟ କରୁଛି? ତାହେଲେ କାହିଁକି ସବୁ ଜାଣି ଶୁଣି କାହିଁକି ମୋ ମାଥାରେ ସିନ୍ଦୁର ଦେଇ ଆପଣ ମତେ ମରଣ ମୁଖରୁ ସେଦିନ ଫେରେଇ ଆଣିଲେ? ସେଇଟା ଥିଲା ମୋହର ଗୋଟାଏ ମୂର୍ଖତା। ସେଇଟା ଥିଲା ମୋହର ଗୋଟାଏ ମୂର୍ଖତା। ଆରେ ମୁଁ ଜାଣିନଥିଲି ସ୍ୱାମୀ ତୁମେ ଏପର୍ଯ୍ୟନ୍ତ ଛାତିରେ ଜାବୁଡ଼ି ଧରି ରଖିବ ସେ ପୂର୍ବର ସ୍ମୃତି ଭଲ ପାଇବାକୁ। ଜାଣିନଥିଲି ମୁଁ। କରୁ ଛଳନା ମିଥ୍ୟା ଅଭିନୟ କରୁ ବାହାନା କରୁ ଛଳନା ছলনা মিথ্যা অভিনয় করু বাহানা করু ছলনা তোর কলঙ্কକୁ ধরি সমাজ গলি মুসরি তোর কলঙ্কକୁ ধরি সমাজ গলি মুসরি তথাপি হইছু তুহি নমনা করু ছলনা কেশরীর ভাব রখিছু অন্তরে ভাব কেশরীর ভাব রখিছু অন্তরে ভাব করু ছলনা অজাবাহারি পুরা নজাহিবি মুখ তোরা অজাবাহারি পুরা নজাহিবি মুখ তোরা আর তোরে হেবু তার কনিয়া করু ছলনা ସବୁ ପରେ ବି ମୁଁ ଗୋଟାଏ ମା। অহল্যা ଜନନୀ କେବେ ଭୁଲି ନଥାଏ ତାର ପ୍ରଥମ ସନ୍ତାନକୁ ସ୍ୱାମୀ। আচ্ছা ମୁଁ ମଧ୍ୟ ଗୋଟାଏ ମା। ମୁଁ ଭାବୁନଥିଲି ସେ ଚଣ୍ଡାଳ ପଦ୍ମ କେଶରୀ କଥା। ଭାବୁନଥିଲି। না মিথ্যা ছলনা কপট চলিছ চালে যাও পাষাণী অহল্যা চালে যাও মোর রাজপুরী পরিত্যাগ করে চলি যাও। ଆପଣ ମୋତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ଆପଣ ମୋତେ କ୍ଷମା କରିଦିଅନ୍ତୁ। ତା ନହେଲେ ଗୌତମ ଋଷିଙ୍କ ପରେ ଅଭିଶାପ ଦେଇ ମୋତେ ପଥର କରିଦିଅନ୍ତୁ। ଅହଲ୍ୟା! କରିଦିଅନ୍ତୁ। ସବୁ ଜାଣି ଶୁଣି ମଧ୍ୟ ଆପଣ ନିଜ କନ୍ୟାକୁ ସେ ପଦ୍ମ କେଶରୀର ପୁତ୍ରକୁ ଦେଇଛନ୍ତି ଦାନ। ସବୁ ଜାଣି ଶୁଣି ଆପଣ ତା ସହିତ ରଖିଛନ୍ତି ବନ୍ଧୁର ମଧୁର ସମ୍ପର୍କ। মোর জ্যেষ্ঠ রানীর কন্যাকু ଦେଇଛି ସେ ଶତ୍ରୁ ପଦ୍ମ କେଶରୀ ପୁତ୍ରକୁ ଆଉ ବନ୍ଧିଛି ବନ୍ଧୁତ୍ୱ ପଣି। ସ୍ୱାମୀ କାହିଁକି ଜାଣ ଅହଲ୍ୟା? ଆରେ କାହିଁକି ଜାଣ? କାହିଁକି? କେବଳ ତୁମରି ପାଇଁ ତୁମର କଳଙ୍କ ଅପବାଦକୁ ଲୁଚାଇବାକୁ ଯାଇ ବାନ୍ଧିଛି ଶତ୍ରୁ ସଙ୍ଗେ ବନ୍ଧୁତ୍ୱ। କାହିଁକି ଆପଣ ସେମାନଙ୍କୁ ନିଜର ଭାବି ମୋତେ ଭାବୁଛନ୍ତି? କାଳ ସବୁ କଥାକୁ ସମାଜରେ ପ୍ରକାଶ କରି ମୋତେ ଧିକ୍କାର ଭର୍ତ୍ସନା କରିଦେବ ନିଚ୍ଛ ଆଉ ତୁମକୁ ପତ୍ନୀ କରି ଏ ସମାଜରେ ଟେକି ପାରିବିନି ମୁଖ ମାତ୍ର ସେଇଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ମୁଁ ଆପଣଙ୍କ ଘର ତଳେ ପଡିଛି। ଅହଲ୍ୟା! ଆପଣ ମୋତେ କ୍ଷମା କରିଦିଅନ୍ତୁ। ଚାଲି ଯାଅ ମୋର ରାଜପୁରୀ ପରିତ୍ୟାଗ କରି ଚାଲି ଯାଅ ପାଷାଣୀ ଅହଲ୍ୟା। ପଥର ପଡ଼ିବ ପଥର ହୀନ ଚାଲି ଯାଅ।
ଠିଆ ହୁଅ। ଯିବା ପୂର୍ବରୁ ଫେରେଇ ଦେଇଛ ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ। ନାଇଁ ସ୍ୱାମୀ ନାଇଁ, ଆପଣ ମତେ ଏତେ ବଡ଼ ଦଣ୍ଡ ଦେଇ ଏ ରାଜପୁରୀ ମଧ୍ୟରୁ ବାହାର କରିଦିଅନ୍ତୁନି ସ୍ୱାମୀ। ଦୟାକରି ଶଙ୍ଖା ସିନ୍ଦୁରକୁ ମୋ ପାଖରେ ରହିବାକୁ ଦିଅନ୍ତୁ, କାହିଁକି ନା ଏଇ ଶଙ୍ଖା ସିନ୍ଦୁର ହେଉଛି ମୋର ଶେଷ ସନ୍ତକ। ଯଦି ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ପାରିବନି ତାହେଲେ ଛାଡ଼ି ତୁମ ପୁତ୍ର ତାମ୍ରଧ୍ୱଜକୁ ପାଦ ବଢ଼େଇ କିପରି ଚାଲି ଯାଉଛ ସେ ରାଜଦଣ୍ଡକୁ? ଆରେ କିପରି ଚାଲି ଯାଉଛ ତୁମେ? ସ୍ୱାମୀ ତୁମର କଳଙ୍କ ବୋଝକୁ ମଥାରେ ଧରି ଆଣିଥିଲି ସେଦିନ ଗଙ୍ଗା ନଦୀ କୂଳରୁ। ଦେଇ ତବ ମଥାରେ ସିନ୍ଦୁର ବସାଇ କନକ ବେଦୀରେ ଧରିଥିଲି କର। ତୁମେ ସବୁ କଥାକୁ ଭୁଲିଗଲ କିପରି? ଆରେ କିପରି ମତେ ପର ଭାବି ପାଦ ବଢାଇ ଚାଲି ଯାଉଛ? କ୍ଷମା କରିଦିଅନ୍ତୁ ମତେ, ମୁଁ ଜାଣିନଥିଲି ଆପଣ ଏତେ ମହାନ ବୋଲି। ଏ ଅହଲ୍ୟା, ଆରେ ତୁମେ ପରା ପାଷାଣରୁ ମୁକ୍ତି ହୋଇ ସାରିଛ। ସବୁଦିନ ପାଇଁ ଏ ଗୌତମର ଅହଲ୍ୟା, ସବୁଦିନ ପାଇଁ ତୁମେ ଗୌତମର। ସ୍ୱାମୀ କହିଲି ଆଜି ଯିବି ମାନେ ଆଜି ଯିବି, କାହିଁକି ଯିବିନି ନା ଯିବି ନା। ତାମ୍ର ଆରେ ତାମ୍ର, ତୁ କେଉଁଠିକୁ ଯିବୁ ଆଉ କାହା କଥା କହୁଛୁ? ଆରେ ମୁଁ ଜାଣେ ପରା, ମୁଁ କଣ ଏକୁଟିଆ? ତୁମେ ମଧ୍ୟ ନାନୀକୁ ଭଲ ପାଉଛ। ତାମ୍ର, ସେ ବଧୁ ସାଜି ଗଲା ଦିନରୁ ମୁଁ ଦେଖୁଛି ମା ସବୁଦିନ ଲୁଚି ଲୁଚି ଲୁହ ଢାଳୁଛନ୍ତି। ତାମ୍ର, ହଁ, ମତେ ଲୁଚାଇବ ନାହିଁ। ଆରେ ତାମ୍ର, ପିତା ହରେ ତାମ୍ର, ମାଳିନୀ ତୋତେ କେତେ ଭଲ ପାଏ ରେ। ଯାଅ ରେ ଧନ, ନାନୀ ମାଳିନୀ ଘରକୁ ଯାଅ। ଯାଅ ତାମ୍ର। ଆଉ କଣ ଆପଣ କହିଦେବେ ଆଉ ମୋ ପୁତ୍ର ଚାଲିଯିବ? ଯେତେ ଯାହା ହେଲେ ଭଉଣୀ ଘରକୁ ଭାଇ ଯିବ, ଖାଲି ହାତରେ ଯିବ ନା କଣ? ଚାଲି ବାବା, କଣ୍ଡିଟା ଖାଇଦେଇ କିଛି ଜିନିଷ ପତ୍ର ହାତରେ ଧରି ରଥରେ ବସି ନାନୀ ଘରକୁ ଯିବୁ। ଦେଖ, ତଥାପି ବୁଝିପାରିଲନି ପିତା, ମୁଁ ପୁରା ନାନୀ ମାଳିନୀ ଘରକୁ ଯିବି। ସତ କହୁଛି ମା, ଅନେକ ଦିନ ହେଲା ନାନୀକୁ ଦେଖିନି, ମନଟା ମୋର ବ୍ୟାକୁଳ ହେଉଛି। ହେଲା ବାବା, ତୁ ଯିବୁ। ଆଜି ଯିବି, ହଁ, ନାହିଁ କରିବନି। ନା, ମୁଁ ଜମା ମନା କରିବିନି। ମୁଁ କାହିଁକି ମନା କରିବି? ଚାଲ କନ୍ଦିଟା ଖାଇଦେଇ କିଛି ଜିନିଷ ପତ୍ର ରଥରେ ନେଇ ଚାଲିଯିବୁ। ଚାଲ ମା ମୋର ସୁନା ମା। ହେ ଗୋପଗିରି ଧାରି ଦ୍ୱାରିକା ଠାକୁର, କେବେ ନ ଭାଙ୍ଗିବ ମୋର ଏ ସୁନାର ସଂସାର। ଏତିକି ମିନତି, ଏତିକି ମିନତି ଶ୍ରୀ ଚରଣେ ତବ, ଏତିକି ମିନତି। କେହି ତୁମକୁ ଦୋଷୀ କହିବା ପୂର୍ବରୁ ତୁମେ ନିଜର କରିଥିବା ଦୋଷକୁ ସ୍ୱୀକାର କର। କଳଙ୍କ ମୁକ୍ତ ହୋଇ ଏ ସମାଜରେ ଜଣେ ଉତ୍ତମ ମଣିଷ ହେବ ଆଉ ସମସ୍ତଙ୍କର ସ୍ନେହର ପାତ୍ର ହେବ। କିନ୍ତୁ ଏ ସଂସାରର ରାଜା ମହାରାଜା ମାନେ ମିଥ୍ୟାର ଆଶ୍ରୟ ନେଇ ନିଜର ସୁଚରିତ୍ରକୁ କଳଙ୍କିତ କରି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଲୁଣ୍ଠନ ଧର୍ଷଣ ବଢ଼ି ଚାଲିଛି। ଦୀର୍ଘ 22 ବର୍ଷ ହେବ ଚାଲି ଚାଲି ଗଲା କନ୍ୟା ଅହଲ୍ୟା, একমাত্র সেই রাজা পদ্মকেশরীটা পাই। হ্যাঁ হ্যাঁ, সেই রাজা পদ্মকেশরীটা পাই। ବହୁତ ଦୂରକୁ ଯାଇଥିଲେ ପିତା, ଫେରିବା ମୋର ହୋଇଛି ବିଳମ୍ବ। শঙ্কর,
ଉଠ ଶଙ୍କର। ସତ୍ୟ କହିବ ଗୋବେଶ କର ଶଙ୍କର। ଦେଖିବୁ ଏ ଦୁନିଆରେ ତୁ ନିଶ୍ଚୟ ସାଧୁ ହୋଇପାରିବୁ। କିନ୍ତୁ ମୁଁ ତ ପିତା ତୁମର ଉପଦେଶ ପାଳନ କରି ସଦାବେଳେ ତୁମର ଶିକ୍ଷା ଦୀକ୍ଷା ପାଳନ କରୁଛି। ଶଙ୍କର, ତାପରେ ଯଦି ହୃଦୟରେ ସିଦ୍ଧି ଲାଭ କରିବାକୁ ଇଚ୍ଛା ଥାଏ ପିତା ତାହେଲେ ସମସ୍ତଙ୍କୁ ନିଜର କରି ପ୍ରେମ କର। ପିତା ଆଉ ଏ ନାରୀ ଆସକ୍ତି ଠାରୁ ସବୁବେଳେ ଦୂରରେ ରୁହ ଶଙ୍କର, ସବୁବେଳେ ଦୂରରେ ରୁହ। କିନ୍ତୁ ମୁଁ ମଧ୍ୟ ସେଇ କଥା ଭାବୁଛି ପିତା। ଶଙ୍କର, ଏ ଦୁନିଆରେ ମୋର ନିଜର କିଏ ଶଙ୍କର, କିଏ ପିତା? ଏ ଦୁନିଆରେ ସମସ୍ତଙ୍କର ଠିକଣା ସେ ଜଣେ ମାତ୍ର ଜାଣନ୍ତି ଶଙ୍କର। ପିତା ଯିଏ କେତେବେଳେ ଆସିଥାଏ, କେତେବେଳେ ଜନ୍ମ ନିଏ, ଆଉ କେତେବେଳେ ନେଇଥାଏ ବିଦାୟ, ସେ ଜଣକ ମାତ୍ର ହେଉଛନ୍ତି ସେ ବିଶ୍ୱପିତା ଭଗବାନ ବିଷ୍ଣୁରେ। ତା ମାନେ ପିତା ଏ ଦୁନିଆରେ କ'ଣ ମୋର ଠିକଣା କିଛି ନାହିଁ? ଅଛି, ତାହେଲେ ଅଛି ରେ ଶଙ୍କର। ପିତା ଆରେ ଗଛ ନଥାଇ ଫଳ କିପରି ଆସିବ? ପିତା সকল চিন্তাকে অর্পণ করি সে চিন্তামণিক চরণে শরণ জয় শঙ্কর। নিশ্চয় ভেটিবু তো অভুরা ঠিকଣା। ପିତା ଏହା মতে মধ্যে অজଣା রে, ଏହା মতে মধ্যে অজଣା। জগন্নাথ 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 সকল জীবর জন্মদাতা সেই, সকল জীবর জন্মদাতা সেই, তারে মারে এ জগত জগন্নাথ জগন্নাথ। যতুয়ান সদা কর ধ্যান, হইবু মহান এ মহি ভুবন। তোমাদের শিষ্যের খোঁজ পিতা নখ যতুয়ান সদা কর ধ্যান, হইবু মহান এ মহি ভুবন। ভক্ত প্রহ্লাদ শিশু ধ্রুব পদ, ভক্ত প্রহ্লাদ শিশু ধ্রুব পদ। নীতি থিব এ জগত পাইবু দিন আরত। জগন্নাথ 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 জগন্নাথ। তবে যাଉଛି পিতা শঙ্কর, তোমার শিক্ষা উপদেশକୁ ପାଳନ କରି ସବୁବେଳେ ରଖିବି ସେଇ ପ୍ରଭୁ ନାରାୟଣଙ୍କ ଚରଣରେ। ମୋତେ ବି ଆଶୀର୍ବାଦ କରନ୍ତୁ ଶঙ্কর, ତୁମେ ମୋତେ ଏବେ ଆଶୀର୍ବାଦ କରନ୍ତୁ। ତେବେ ଜୟ ରେ ଶଙ୍କର, ଏ ସନ୍ଦେହଟା ମୋର ଦିନେ ନିଶ୍ଚୟ ସତ୍ୟ ହେବ। ତୁ ନିଶ୍ଚୟ ରାଜବଂଶରେ ହୋଇଛୁ ଜନ୍ମ, କିନ୍ତୁ ରାଜା ବିଶ୍ୱାମିତ୍ରଙ୍କୁ ପରି ନିଶ୍ଚୟ ହେବୁ ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର। ଆଉ କିରତି ତୋର ରଖିବୁ ଯୁଗ ଯୁଗ ପାଇଁ। ହଁ ହଁ, ରଖିବୁ କିରତି ତୁ ଯୁଗ ଯୁଗ ପାଇଁ। नारायण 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 ଦେବର୍ଷି, तपिबर ଦେବର୍ଷି, ହଠାତ୍ ଆପଣ ଏଠାରେ?
ତୁମର ସନ୍ଦେହଟା ସତ୍ୟ ଅଟେ ମହାଶ୍ରେଷ୍ଠ ଋଷି ମୈତ୍ରେୟ। ଦେବର୍ଷି ନାରାୟଣ। କଣ ସନ୍ଦେହ ଦେବର୍ଷି କଣ ସନ୍ଦେହ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ତଥାପି ତୁମେ ମାୟାରେ ଆସକ୍ତି ହୋଇନ ହେଉଛ ଅଜଣା ନାରାୟଣ। ଦେବର୍ଷି ତାମାନେ তুমি কোন মতে ঠটা করুছ? আরে রে। পরিহাস করুছ মতে? জানি আরে আরে জানি শুনি তুমি হেউছ অজଣା নারায়ণ নারায়ণ। কেউ কথা কହୁଛନ୍ତି দেবর্ষি? কেউ কথা কହୁଛନ୍ତି? জানি অজଣା জানি অজଣା দেবর্ষি ঋষি কন্যা পুত্র কর আপনা কর আপনা। যেউ কন্যা এক আনি রক্ষী আশ্রম তার স্নেহ মমতার হইল আশ্রম। যেউ কন্যা এক আনি রক্ষী আশ্রম তার স্নেহ মমতার হইল আশ্রম। কাহি গলা হজি কাহি গলা হজি সে তো হো হজি গলা কাহি অছ অজଣା অছ অজଣା। সে অহল্যা জন্ম বর্ণ পথর তরি দেলা পদ্ম কেশ সীতার পুরা। সে অহল্যা জন্ম বন পথর তরি দেলা পদ্ম কেশ সীতার পুরা। বনে পিঙ্কি দেই গলা হো পিঙ্কি দেই গলা তাহার পুরা আর তকির। পিঙ্কি দেই গলা তাহার পুরা আর তকির। কোন কহিল দেবর্ষি? তপিবরা পদ্মকেশরী সর্বনাশ করেছে মো কন্যা অহল্যাকে, তাকে অন্তঃসত্ত্বা করি ফিঙ্কি বড় পথে কল আত্মহত্যা। মানে এই অহল্যার পুত্র কণাই শঙ্কর? নারায়ণ নারায়ণ তপিবর ଏହି ହେଉଛି ଶଙ୍କରର ହଜିଲା ଠିକଣା। ଦେବର୍ଷି ପୂର୍ବ ଜନ୍ମରେ ସେ ଥିଲା ରାମଙ୍କର ପରମ ଭକ୍ତ। ଦେବର୍ଷି। ଭବିଷ୍ୟତରେ ମଧ୍ୟ ପାଇବ ତାଙ୍କରି ଦିବ୍ୟ ଆଶିଷ। ଦେବର୍ଷି। ତାଙ୍କରି ଦିବ୍ୟ ଆଶିଷ। ନାରାୟଣ ନାରାୟଣ ନାରାୟଣ। তু দেবর্ষি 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 নাই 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 এরে রিপথ রাজা পদ্মকেশরী তুম কন্যাকে অন্তঃসত্ত্বা করি ফিঙ্কি বড় পথে কল আত্মহত্যা। তু ভুলি গলে মূর্খ, মুই হচ্ছি তোর গুরু, মো কন্যা গুরু কন্যা। নিশ্চয় তু পাইবু উপযুক্ত দণ্ড। হ নিশ্চয় পাইবু তো উপযুক্ত দণ্ড। हे भगवान मु आज कौन करी क्यों आड़े जीवी तेने फूल तोली नेले माँ करेंगे गोप गिरिधारी पूजा हेले हठात मो पछे किए जड़े गोड़ाई हे प्रभु गिरिधारी तुम्हें मत विपद रक्षा कर प्रभु तुम्हें मत विपद रक्षा कर तुम्हें मत विपद रक्षा कर प्रभु ଜାଣିପାରିଲୁନି ମୁଁ ବା ଛତୁ ପଣ୍ଡିତ ଯେ ତୋ ଭାଇର ଜାତକ ଦେଖିକି ମୁଁ ପରା ରାଜ୍ୟ ଜଟକ ପକେଇ ଦେଇଥିଲି। तुम्हें कौन ଆଉ कहला ମତେ ଦେଖିକି ଡରିକି ଦୌଡ଼ିକି ପଳେଇ ଯାଉଛୁ କଣ? तुम्हें कौन कहला हाँ? तुम्हें छतु पंडिती हाँ। किंतु କିନ୍ତୁ ଆଉ କୋଉଠି ଇଚ୍ଛା ହେଲା ଟିକେ ଝାପୁଡ଼ି ଚାଲି ଆସିଲି ତମ ରାଜ୍ୟ ଆଡ଼େ ଟିକେ ବୁଲି ଦେଇ ଯିବି ବୋଲି। ଆଉ ବାଟରେ ଆସିଲା ବେଳକୁ ତୁମକୁ ଦେଖିଦେଇ ମୁଁ ଦୌଡ଼ିକି ଆସିଛି ତୁମେ ମତେ ଦେଖିକି ଡରିକି ଚାଲିଗଲ। पंडिती मते क्षमा कर देबो पंडिती मु आपण को देखि टिके डरी जाईथिली हाँ? दया करी मते तुम क्षमा कर देबो ମୁଣ୍ଡକୁ କୋଉଠି ପିଟି ଦିଅନ୍ତି पंडिती
लो माँ डरिलु काहेंगे हाँ डरिलु काहेंगे लो माँ टिका आइलो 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 पंडिती आइलो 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 माँ माँ पंडिती टिके टेकिକି ଦେଖେଇଲୁ कौन देखिबे पंडिती କପାଳଟା ଦେଖା ଆଉ କଣ ଦେଖେଇବୁ ମୁଁ ଟିକେ କପାଳ ଦେଖିକି ତ ରେଖା ଦେଖିକି ଦେଖି ଦେଖି ମୋ ମାର ମଥା लो ମା पंडिती ହେ ହଳା ଏଡ଼େ ସୁନ୍ଦରିଆ ଝିଅ ମଥାରେ ଦୈବ କାହିଁକି ଦୁଃଖ ଗୁରା ଲେଖିଦେଲା କାହିଁକି ଲେଖିଲା ଦୁଃଖ ଗୁରାକ पंडिती तुम कौन कहूच पंडिती कौन? दुख लिखा अछि पुणी मोहर ललाटे तुम ए कथाटा सत्य कहूच पंडिती दुख लिखा अछि पुणी मोहर ललाटे ए दुःख ଲେଖା ଅଛି ମାନେ କଣ लो पंडिती ମା लो ମା ତିନିଟା ଗ୍ରହ ତତେ ନୁଆଇ ଆଣ୍ଠେଇ ଶୁଆଇକିରି ଘାଣ୍ଟୁଛନ୍ତି ଏ କଥା ତୁ ଜାଣିପାରୁନୁ तुम कौन ଏ ରହ ରହ ତଥାପି ଗଣନାଟା କରିଦେଲେ ଆମର ସତଟା ବାହାରି ପଡ଼ିବ ମିଥୁନ କର୍କଟ ସିଂହ ତୁଳା लो ମା लो पंडिती लो ଗଣନାରୁ ମୁଁ ଯାହା ଜାଣୁଛି ଏଇ ଦେଖିଲୁ ମେଷ ପାଖରେ ପଡ଼ିଛି ଘାସ पंडिती ବୃଷ ଦୌଡୁଛି ଛାଡ଼ି କୁହାଟ ମା କଣ ହବ ଘଟଣା ମୁଁ ଜାଣିପାରୁନି पंडिती ଆଜ୍ଞା तेबे कौन हबो पंडिती तेबे मोर कौन हबो कहंतु ଏ କଣ ହବ ଗଣନାରୁ ମୁଁ ଯାହା ଜାଣୁଛି पंडिती ମା ଲୋ ତତେ ଗୋଟେ ଗ୍ରହ ଶାନ୍ତି ପୂଜା କରିବାକୁ ପଡ଼ିବ କାହିଁକି ନା ତିନିଟା ଗ୍ରହ ୟୁରେନସ୍ ନେପଚୁନ୍ ପ୍ଲୁଟୋ ତିନିଟା ଗ୍ରହ ଏଠି ତୋର ଖରାପ ପଡ଼ିଯାଉଛନ୍ତି ତାଙ୍କୁ ଶାନ୍ତି କରିବାକୁ ପଡ଼ିବ पंडिती କାହିଁକି ନା ଦେଖୁନୁ ଏଠି ଷଣ୍ଢ ରାଶିଟା ପରା ଗାଈ ପଛରେ ଗୋଡ଼େଇଛେ पंडिती ଆଉ तुम सत्य कहूच पंडिती हाँ, हाँ, हाँ। ग्रह शांति पूजा कले मोर विपद कटि जीव କଟିବ ମାନେ ମାଲୁ पंडिती କିନ୍ତୁ ଗ୍ରହ ଶାନ୍ତି କରିବାକୁ ଏକ ନିରୋଳ ସ୍ଥାନ ଦରକାର पंडिती ଆଉ ତୁ ମୋରି ସାଙ୍ଗରେ ଚାଲି ଆସୁନୁ ଆମେ ଦୁହେଁ ମିଶିକି ଗ୍ରହ ଗୁଡ଼ାକୁ ଶାନ୍ତି କରିକି ରଖିବା पंडिती हाँ। तेबे चलंतु पंडिती हाँ। तेबे हम चलंतु जीवा चलंतु पंडिती ମାଲୁ पंडिती ରହିଲୁ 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 ତୁ ବାଟରେ ଆଇଲା ବେଳେ କିଛି ପାପ ଭାବ କରିନୁ पंडिती तुम कौन कहूच पंडिती ତାହେଲେ ସେ ପାପର କୋପ ବଢୁଥିବ पंडिती ଆଉ ତାହେଲେ ନାହିଁ ଏଠି ରହିଲେ ବହୁତ ସମୟ ଛତୁ ଫୁଟି ଯିବାର ସମ୍ଭାବନା पंडिती ଆମେ तेबे ଚାଲିବା चलंतु पंडिती क्या हुआ प्रमोदा ଆସିଗଲା ରେ ବିପଦ किए तुम्हें विषय मंदाता ବିପଦ ବିପଦ ମୋ କଥା ସିଧା କାମ ବଙ୍କା ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ ମୁଁ ତାକୁ କରିଦିଏ ଡାରେଟା तुम्हें कौन कहलो तुम्हें हो बीज मानधता हाँ। ओहो तुम्हें जीव भी होने कहीं मो रास्ता छाड़ मीठारू चली जीवी रे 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 ଏ ସୁନ୍ଦରୀ ପ୍ରମୋଦ ଆଲୋ ମତେ ଭାବିବାକୁ ପଡ଼ିବ ତୋତେ ଛାଡ଼ିବି କି ନ ଛାଡ଼ିବି ବାବା ତାଙ୍କ ପିଲାଦିନୁ ଅଭ୍ୟାସ ନାଇଁ ଲୋ ପ୍ରମୋଦା ନାଇଁ ଆଲୋ ତୋତେ ଛାଡ଼ି ଦେଇ ମୁଁ ନିରାଶ ହତାଶ ହେଇପାରିବିନି କାରଣ ତୁ ହଉଛୁ ମୋର ପ୍ରଥମ ଶିକାର प्रथम शिकार ହଁ ପ୍ରଥମ ଶିକାର ବିପଦ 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 ମାଲୋ ତତେ କହୁନଥିଲି ଗୋଟେ ବଡ ବିପଦ ଏଇ ଶିକାର ମାନେ ହେଲା ବିପଦ तू मते छाड़ी दे पापी हाँ? तू मते जानी नहु आउ। मैं होची राजा पद्माक्षण कन्या प्रमोदा କୋଉ ଗଦା ପାଳ ଗଦା पंडिते ନା ନଡା ଗଦା छतु पंडिते କାଟେ ବେସନ ମାରିକି ଛତୁ ଫୁଟାନି छतु पंडिते ଆଲସର ମାମର ନାହିଁ ତୁ ନ କର କର ଥର ମୋର ଯିବାପୁର ଲୋ କର ଥର ମୋର ଯିବାପୁର ଆଲସର ମାମର ନାହିଁ ତୁ ନ କର କର ଥର ମୋର ଯିବାପୁର ଲୋ କର ଥର ମୋର ଯିବାପୁର କର ଭାବି ମତେ ରହିବ ମତେ କାନ୍ଦି କାନ୍ଦି ଦିନ ଯିବ ତୋର ଲୋ କାନ୍ଦି କାନ୍ଦି ଦିନ ଯିବ ତୋର ପକ ବରନା ଆରେ ଶୁଣୟ ନା ହସି ହସି ମୋର ଧର କର ହସି ହସି ମୋର ଧର କର চম্পক বরনা আরে শুনয় না হসি হসি মোর ধর কর হসি হসি মোর ধর কর আজি
ধরি কর দেবী মোর পুর হাতে মথারে দে সিন্দুর লো হাতে মথারে দে সিন্দুর तू मते छाड़ी दे पापी रावण हरि सीता द्रौपदी निर्यातना दे माने दुर्योधन आउ बाली हरि रमा समस्त गले मरण पथरे तू केबे बचि परिबुनु पापी तू केबे भी बचि परिबुनु ହାତୁ ରାନ୍ଧି ପିଲା ଛତୁ ଏ ଛତୁ ତୁ କେମିତି ଜୀବନ ନେଇକି କେମିତି ବାହାରିବି ଯିବା ସେ କଥା ଚିନ୍ତା କରୁ ତାଙ୍କ କଥାରେ ରାଜି ହେଇକି ତାଙ୍କ ପାଖକୁ ଗଲୁ ମା ବେ ଛତୁ ଆଜ୍ଞା କଣ କହିଲା ମନା କରୁଛି ଲଙ୍କାର ରାବଣ ରାବଣ ଆଉ ମାନେ ଦୁର୍ଯ୍ୟୋଧନ ନାଇଲୋ ସୁନ୍ଦରୀ ପ୍ରମୋଦ ମୁଁ ବିଜୟ ମନ୍ଦ ମୋ କଥା ସିଧା ସିଧା କାମ ବଙ୍କା ମୋ କଥାରେ ଯିଏ ଅଗଡ଼ ପଗଡ଼ କରେ ମୁଁ ତାକୁ କରିଦିଏ ଡାଇରେକ୍ଟ तू मते दया करी छाड़ी আছে ମୁଁ ତୋତେ ଡାଇରେକ୍ଟ ଡା କରିଦେବି नहीं मुझे मत ହ୍ୟାଲୋ ହ୍ୟାଲୋ ছাড় বে পাপি নরকর কিଏ ତୁ ସନ୍ନ୍ୟାସୀ আবে আমি শঙ্কর সন্ন্যাসী শঙ্কর ହାଜୁ ଶଙ୍କର ହଉଛୁ ଅଛି शंकर मते रक्षा करंतु शंकर हे पापी मानक कबळरू मते रक्षा करंतु କେତ ପାପି ଯିବା ହେଟା ଅଜାଗାକୁ ବାଡ଼େଇକି ମୋ ଛତୁ ଫୁଟେଇ ଦେଲାଣି ଭାଇ ସନ୍ନ୍ୟାସୀ আবে তোতে ভাবিବାକୁ পড়িব বে আবে সন্ন্যাসী হই এই সুন্দরী নারীকে চাপুড়ি ধরিছু আবে তু গোটে ভণ্ড সন্ন্যাসী আজি তো কথাটা মতে ভাবিବାକୁ পড়িব বিজয় মন্থতা সন্ন্যাসী আরে মু তুম ভଳି পাদ চটা কুকুর নহবে আজি দেবী তম দুইটাকু উপযুক্ত শিক্ষা সন্ন্যাসী আরে নরধম তুমি এডি কি অধমরে অত্যাচার করু অত তু অজ্ঞানরে আরে অছি ধর্ম মৃত্যু পাই অছি জম এই ধরারে অছি ধর্ম মৃত্যু পাই অছি জম জানি শুনে মৃত্যু পুত্র না পালাও অভনন ভলরে কহুছি যাও আউ নারী কুনচা ভলরে কহুছি যাও আউ নারী কুনচা আরতে কান্তু বিপ্রণ না পারিব দিনরে সন্ন্যাসী শঙ্কর আবে তু হচ্ছু গোটে ভণ্ড সন্ন্যাসী আবে যুবক বয়সে কেহি সাধু হেবা অসম্ভব বিজয় মন্থতা আবে মো শিকার সম্মুখরে ছিড়া হইছু মানে মো তোতে পঠাই দেবি সেই চমরপুরকু আই বেনর করত তবে উঠা তোর অস্ত্র
এই যাও শক্তির পরীক্ষা। আবে উঠা ত্রস্ত ତାକୁ ପକେଇଦେଲ କଣ ଆରେ ଅସ୍ତ୍ରଟା ଖସି ପଡ଼ିଲା। ଖସି ପଡିଲା ସେଇଥିପାଇଁ କହୁଛି ଆସିଲା ବେଳେ ଇଚ୍ଛା ବୁଲୁ ବୁଝି ଗ୍ଲାସ ପିଇକିରି ଆଇ! ଓଳିଆ ଲୋକ ଯେ ତୁ ହାତ ମାରିଲି ହଁ ଓଳିଆ ଲୋକ ଯେ আবে কি বে ইয়ে? ସେନାପତି ସାନ୍ତକୁ ଚିହ୍ନିନୁ ସେନାପତି ସାନ୍ତକୁ ଚିହ୍ନିନୁ কোন কহিলু? ସେନାପତି ସାନ୍ତ ইয়ে ହଁ ସେନାପତି ଆଉ ତୁ ମୁଁ ଛତୁ না ଛତୁ ପଣ୍ଡିତ ছতু পণ্ডিত। ମତେ ଡାକନ୍ତି ଲୋ আচ্ছা ছতু পণ্ডিত ହଁ তো কথা তো বুঝেবি নিশ্চয়। କଣ ହଁ ପଣ୍ଡିତ ଲୋକ ଆଉ ମୁଁ তা পূର୍ବରୁ ହଁ আগে তো মহাপুর কথা বুঝিদে। ହଁ ବୁଝାବୁଝି କର হ্যাঁ ବୁଝାବୁଝି କର ଯୋଉଠି ଦରକାର ହବ ମତେ ଡାକିବ ঠিক ହେଲା তাহলে সেটি ହଉ ତୁ ଏକଲା ଠିଆ ହ। সেইটি যাও ହଁ ମୁଁ ଏଇଠି ଠିଆ ହେଇଛି ପଢୁ বিজয় মান্ধাত ଶଙ୍କର মাগ ক্ষমা ধরি সে নারীর চরণ। ନାଇଁ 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 ମୋଟେ ମୁଁ କ୍ଷମା ମାଗିବିନି। ସେଟା ହେଇପାରିବନି କ୍ଷମା ମାଗିବନି ନା। ଏ ବିଜୟ ମାନ୍ଧାତା কোন কহিলু? କ୍ଷମା ମାଗିବିନି। ହବନି, ହବନି, তু ক্ষমা মাগিবনি। ମୁଁ କ୍ଷମା ମାଗିବିନି। আবে তুইটা শতবার মারিবু ক্ষমা ମୋଟେ ନାଇଁ ধরি সে নারীর চরণ। କ୍ଷମା ମାଗିବିନି ମୁଁ কোন কহিলু? କ୍ଷମା মাগিবিନି। মাগ ক্ষমা ধরি সে নারীর চরণ। এই শঙ্কর বিজয় মান্ধাত ମୁଁ କ୍ଷମା ମାଗିବିନି। କ୍ଷମା ମାଗିବିନି ମୁଁ। ଆମେ ଶଙ୍କର ମଧ୍ୟ ଦେଖିବ ତୁଇଟା କିପରି ନ ମାଗିବୁ କ୍ଷମା ଧରି ସେ ନାରୀର ଚରଣ। এই শঙ্কর এই ଜୟ ମାନ୍ଧାତ ମୁଁ କ୍ଷମା ମାଗିବିନି। କ୍ଷମା ମାଗିବନି ଏ ବିଜୟ ମାନ୍ଧାତା ଦିଦିର ଅଟଳର କ୍ଷମା ଦେଖିବା ମାଗିବନି। ନାଇଁ ଯୋଉଠି ବାହାରି ଗଲାଣି କ୍ଷମା ମାଗିବିନି ମୁଁ। ତୁଇଟା ଶତବାର ମାଗିବୁ କ୍ଷମା ଧରି ସେ ନାରୀର ଚରଣ। এই শঙ্কর এই ଜୟ ମାନ୍ଧାତ এই! ମାଗ ମାଗ କ୍ଷମା ଧରି ସେ ନାରୀର ଚରଣ। ଅବଶ୍ୟ ଯାହା ହେଲାଣି ହେଲାଣି ଆଉ କଣ କରିବା କ୍ଷମା ମାଗିବ ହଁ ତାକୁ ମାଗ ଏ ବିଜୟ ମାନ୍ଧାତା। ଆମେ ସେଇଟା ତୁ କରିଥିବା କର୍ମର ଫଳ। ମାଗ ମାଲୋ ଉଠେଇକି ଦେଇଦେଲୁ ଦେ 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 ଭାବିବାକୁ ପଡ଼ିବ ଲୋ ପ୍ରମୋଦା। ଆଉ ଭାବିବନି କେମିତି ହବ ଅପରାଧ ପାଇଁ ହଁ ମୁଁ କ୍ଷମା ମାଗୁଛି। ପିଲାଦିନ ଅଭ୍ୟାସ ମତେ କ୍ଷମା କରିଦିଅ ପ୍ରମୋଦା। ହଁ ମତେ କ୍ଷମା କରିଦିଅ। କର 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 ଛୁଆ ନାହିଁ ପାପି ଆଉ କଣ କରିବ? ଯେତେ ଶୀଘ୍ର ପାରୁଛୁ ପ୍ରାଣ ଘେନି ସ୍ଥାନ ଛାଡ଼ି ପଳାଇ ଯା। ଲୋ ବାପ। ଭାବିବାକୁ ପଡ଼ିବ ଲୋ ପ୍ରମୋଦା। ଆଉ ନ ଭାବିଲେ ହବନି ଅପରାଧ ପାଇଁ ହୁଁ ମୁଁ କ୍ଷମା ମାଗୁଥିଲି ମାଗ ମାଗ କିନ୍ତୁ ତମେ ମତେ ମାରିଲ, ଆଉ ସାମାନ୍ୟ ମାଗ କାଟିଲା, ହଁ ବାଜିବନି ବହୁତ କାଟିଲା। এই জয় মান্ধাত କିନ୍ତୁ ଏଇ ମାରଟା ମୋ ମନ ଭିତରେ ଗୋଟାଏ ଗାର ହୋଇ ରହିଗଲା। ହେଇଗଲାଣି ଗାର ଆସୁଛି ଶଙ୍ଖ, আবে যাও বে ଆସୁଛି ପ୍ରମୋଦ। ଏଇ କଥାଟା ମନେ ରଖିଥିବ। ମୁଁ ବିଜୟ ମାନ୍ଧାତା।
ମୋ କଥା ସିଧା କାମ ବଙ୍କା ମୋ କଥାରେ ଯିଏ ଅଗଡ଼ ପଗଡ଼ କରେ ମୁଁ ତାକୁ କରିଦିଏ ଡାଇରେକ୍ଟ ଏ ଭଗବାନଙ୍କ ନାଁ ନେଇକି ଆମେ ଚାଲିଯିବା ଏଠାରୁ ସେ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ବାସୁଦେବ ଛତୁ ପଣ୍ଡିତ ବାସୁଦେବ କଣ ବାସୁଦେବ ବାସୁ ଦେବ ଦେବ ବାସୁ ବାସୁଦେବ ହଁ ବାସୁଦେବ କୁଆଡେ ଯାଉଛ ମୋ ଶାନ୍ତ କଲେ ମୁଁ ଚାଲିଯିବି ଯିବ ଯିବି ହେଲେ ଏଠି କଣ କରୁଥିଲ ଏଠି ଇଏ ଖଡି ପଡୁଥିଲା ପରା ଖଡି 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 ମୋର ମୁଣ୍ଡା ଗୁଣ୍ଡ ହେଇଗଲା ଏକାଳେ କଣ କହୁଛ କହିଲ ଖଡି ପକଉଥିଲି ତମେ ଏଠି ଖଡି ପଡୁଥିଲା ସତ୍ୟ ସତ୍ୟ ନିରାଟ ନା ନା କଣ ମିଥ୍ୟା ପଚାରନ୍ତୁ ତାଙ୍କର ଖଡି ପକଉଥିଲି ଏବେ ତାକୁ କଣ ପଚାରିବି ଆଉ ତୁ କହିବୁ ମୁଁ କହିବି ତୋ ମନକୁ କହିବୁ ମୁଁ ତ କହୁଛି ଖଡି ପଡିଥିଲା ପୁଣି ମନକୁ କଣ ମୁଁ ତ କହିବି କହୁଛି ମିଛ ହଁ ମିଛ ସତ୍ୟ କେମିତି ହବ ଦେଖି ଦେଖିବୁ ଦେଖି ସତ୍ୟଟା କଣ ଦେଖିବେ ଦେଖି ସତ୍ୟଟା କିରେ ମୁଁ ତ କହୁଛି ଖଡି ପକଉଥିଲି ଖଡି ପଡୁନଥିଲା ମୁଁ କରିବି ସତ୍ୟ କଣ କରିବୁ ସତ୍ୟ ଜାଣିବୁ ହଁ ଏଠି ଖଡି ପଡୁଥିଲା ସତ୍ୟ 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 ଛତୁ ପଣ୍ଡିତ କଣ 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 ହେଲା କଣ କଣ ହେଲା ଏଠି କଣ କରୁଥିଲେ କଣ କରୁଥିଲି ମୁଁ ପଣ୍ଡିତିଆ ଲୋକ ଯୋଉଠି ଦେଖିବି ଆଗତ ଭବିଷ୍ୟତ ଭୂତ ଭବିଷ୍ୟତ କର କପାଳେ ଦେଖିକି ସବୁ କହିଯାଏ ଆଚ୍ଛା ମୁଁ ସେଇ ଅନୁସାରେ ଖଡି ବି ପାଠ କରି ସେଇଥିପାଇଁ ତ ପଚାରିଲି ମତେ ମାଇଲୁ ଆମେ ଏଠି କଣ କରୁଥିଲୁ କହିଲି ଖଡି ପଡୁଥିଲା ମୁଁ ତ କହୁଛେ ମିଛ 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 କଣ ମୋ ପାଠ କଣ ମିଛ ହେଇଗଲା ମିଛ ମୁଁ ପାଠ ପରା ଗଣନା କରିକି କହିଥିଲି ପାଠ କହିଥିଲି ଗଣନା କରି ବାବା ବାବା ମତେ ମାରେନି ମୁଁ ତୋର ଦେଖିକି କହିଦେବି ତୋର ତୁ ପୁଣି ଦେଖିକି କହିଦେବି ମୋର ହଁ କହିଦେବି ତୁ କିଛି କହିବା ଦରକାର କହିଦେବି କହିଦେବି କପାଳ ଦେଖୁନୁ ମୁଁ କହିଦେବି ନାହିଁ। ଏଠି ନାଲିଗାର ହଳଦିଆଗାର କିଛି କହିବା ଦରକାର ନାହିଁ ହେ ବାବା ତୋ ଜୀବନରେ ବି ବିପଦ କଣ କହୁଛୁ କହ? ଆଉ କଣ ଆଉ ମୁଁ ଯାହା ଜାଣୁଛି ତୋ ପେଟ ଭିତରେ ଆଉ କିଛି ନାହିଁ ହେଁ, ସବୁ କଣ କହିଲୁ ଦେହ ଭିତରେ କିଛି ନାହିଁ ଏଇ, ସେଥିପାଇଁ ହରବଲ ଖାଇଲେ ଭଲ ହବ ହରବଲ ହେଇ ଖାଇଲେ ଭଲ ହବ ମୁଁ ତୁ ମୁଁ ଆମେ ତ ଚକେଲ ଛେନା ଫଳମୂଳ ୟାକୁ ମୁଁ ଭକ୍ଷଣ କରେ ମୁଁ ଖାଇବି ହଁ ହରବାଲ ତୁ ଖାଇବୁ ଫଳମୂଳ ହଁ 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 ହଁ, କଣ ଅରେ ଯିବା। ଏଠି କଣ କରୁଥିଲୁ ଏଠି ଶାନ୍ତଙ୍କ ସାଙ୍ଗରେ ଆସିଥିଲି ଶାନ୍ତଙ୍କ ସାଙ୍ଗରେ ଆସିଥିଲି ମାଇଲୁ ବୁଢ଼ାଟାକୁ ମାଇଲୁ କାହିଁକି ମାରିଲି ହଁ ମାଇଲୁ ଆଉ କଣ ମୁଁ ଯାଉଛି ବାବା ଜାଣିପାରିଲୁ ନା ମୋ ବାଟ ଧରି ମୁଁ ଯାଉଛି ଏଇ, ଯାଉଛୁ କୁଆଡେ ଯିବା ପୂର୍ବରୁ ମାଗ କ୍ଷମା ଧରି ସେ ନାରୀର ଚରଣେ ହଁ ଭଲ କଥା ମତେ ବତଉଛୁ ଆଉ ହଁ ଭଲ କଥା ବତଉଛୁ ହଁ ମୁଁ ଗୋଟେ ପଣ୍ଡିତିଆ ଲୋକ ହଁ ବୟସ୍କ ହେଲିଣି ଅଛି ତାଙ୍କର ନାରୀ ଚରଣ ମୁଁ ଧରିବି କାହିଁକି ଧରିବୁ କାହିଁକି ଧରିବି କିଛି ଜାଣିନୁ କାହିଁକି ଧରିବି ଏବେ ତୁ କରିଥିବା କର୍ମର ଫଳ ଆଉ ମୋ ବଦଳରେ ତୁ ଧରି ଦଉନୁ ଧରି ପକା କଣ କହିଲୁ ମୋ ବଦଳରେ ଧରିଦେ ମୁଁ କଣ ତୋ ଭଳି ପାପ କରିଛି ପାପ କିଏ ବୁଢା କରିଛି? ଲୋକଟାକୁ ମାଇଲୁ କାହିଁକି ବୁଢା ଲୋକଟାକୁ ମାଇଲୁ କାହିଁକି ପାପ କିଏ କରିଛି ବାପା କିଏ କରିଛି ତୁ କରିଛୁ ତମେ କରିଛ ମୁଁ ହଁ
ପାପ କିଏ କରିଛି ମତେ ବାଡେଇଲ କାହିଁକି? ପାପ କିଏ କରିଛି ତମେ କରିଛ? ମୁଁ ମୁଁ ପାପ କରିବିନି। ପାପ କିଏ କରିଛି ମୁଁ କରିନି। ଏ ନର କରିକି ମୁଁ କରିନି। ନା ନା ନା। ଛାତୁ ପାଣି ତ ପାପ କିଏ କରିଛି ପାପ ମୁଁ କରିଛି। ଆଉ କହୁଛୁ ଯେତେବେଳେ ମୁଁ କରିଛି ଆଉ। କହୁଛି ମୁଁ କରିଛି। ହଁ ମୁଁ କରିଛି। ତାହେଲେ ଯା କୁଆଡେ? ମାଗ କ୍ଷମା ଧରି ସେ ନାରୀର ଚରଣେ ମତେ କଣ ଭାବିଲୁ? ମୁଁ ପଣ୍ଡିତିଆ ଲୋକ, ମାରି ନ ପାରିଲେ ଶୋଧିବି, କଞ୍ଚା ଶୋଧିବି କହିଲି। କଣ କହିଲୁ ଶୋଧିବି ଶୋଧିବୁ ଶୋଧିବି ଏଡେ ଦମ୍ଭ ତୋର ଅଛି। ଶୋଧିବି ଦେଖି ଶୋଧିବି ଦେଖି ଶୋଧିବି। ହଇରେ ତ ମା ତୁମେ ଜଗତର ସାହାବର ବାବାଜୀ ହାତରୁ ମତେ କରିଦେ ରକ୍ଷା, ମା କରିଦେ ରକ୍ଷା। ଫୁଟିଲା ଛତୁ ଫୁଟିଲା କଣ ହେଲା ଛତୁ ଫୁଟିଲା। ପାଇଲୁ ପାଇଲି। କଣ ଛତୁ ଖାଲି କଢଉରା ନେଇକି ଯିବୁ ତାହେଲେ ଯା ତାପରେ କଣ କରିବୁ ତିଆରି ଭଜା ଭଜି କଲେ ଛତୁ ପଖାଳ ଖିଆ ହବ। ଯା ହଉ ଯା ପଳେଇ ଯା ଆଣିଲୁ ବୁଢା ଲୋକ, ମୁଁ ପଣ୍ଡିତିଆ ଲୋକ, ମତେ ଯୋଉତିକ ମାରିଛୁ ମୁଁ ସମ୍ଭାଳିକି ସିନା ପଳେଇଆଲି। ତୋତେ ଅଭିଶାପ ଦେଇକି ଯାଉଛି। ତୁ ପୁଣି ଅଭିଶାପ ଦବୁ ତୋ ବାବାଜିଆ ଢଙ୍ଗ ଆଉ ରହିବନି। ଆରେ ମୁଁ ମଧ୍ୟ ସନ୍ଦେଶ ହେବେ ତୁ ଆଉ ସନ୍ନ୍ୟାସୀ ହେଇକି ରହିବୁନି। ସନ୍ନ୍ୟାସୀ କି ଖାଲି କଞ୍ଚା ପାପ କରିବୁ। କଣ ଭଗବାନ ତୋତେ ସେ ଦିଗ ବଢେଇକି ନେଇଯିବେ। ଏ ଛତୁ ପାଣି ତ ଯାଉ କଣ କହିଲୁ ଯାଉଛି ମୁଁ ଦିଗ ହରା ହେଇଯିବୁ। ଅବେ ଯାବେ ହଁ ଯାଉଛି ବେ ଯାବେ ଯାଉଛି ବେ। କହିଦେବୁ ତ ମହାପ୍ରଭୁ କଣ କହିବି? କଣ କହିବି? ସେଇଟା ପଡ଼ିଲେ ମହାପ୍ରଭୁ ଚାରି ପାଞ୍ଚଟା ଛତୁ ଭାଜିକି ପଖାଳ ତାକୁ ଦେବେ ଉପଯୁକ୍ତ ଶିକ୍ଷା ହଁ ଦବ। ଆବେ ଯା ଯାଉଛି ଯା ଯାଉଛି। ଆଉ ମତେ ତଡ଼ି ଦେଇକି ତୁ ଏଠି ଛତୁ ଭଜା ଖାଇବୁ ବସିକି। ଆଉ ଛତୁ ଭଜା ଖାଇବୁ, ମୁଁ ଭଲ କଥା ମତେ କହୁଛୁ। କଣ କହିଲୁ ମାଲୋ ତାକୁ ଟିକେ କଢ କଢ ଛତୁ ଦେଖିକି ଦବୁ। କଢ ଛତୁ ନାଇଁ ଫୁଟା ଛତୁ ଗୁରା ଭଲ ଲାଗିବନି, ପାଣି ବାହାରିବ। ଛତୁ ପଣ୍ଡିତ ବାବା କଣ କହିଲୁ ମୁଁ କହିଲି କଢ ଛତୁ ଦେଖିକି ଦବୁ। ଫୁଟା ଛତୁରେ ପାଣି ବେଶୀ ଆରେ ବାହାରେ। ମୁଁ କଣ ତୋ ଭଳି ପାଦ ଚଟା କୁକୁର କୁକୁର ନୁହଁ, କୁକୁର କଣ ଛତୁ ଖାଆନ୍ତି? କୁକୁର ଛତୁ ଖାଇପାରିବ। ଛତୁ ଖାଇବାର ଗୋଟେ ଅଲଗା ମୌସୁମୀ ଅଛି ନା। ଆଉ ଯିଏ ଖାଇଛି ସିଏ ଜାଣିଛି। କଣ କହୁଛୁ କହିଲୁ ଛତୁ ସୁଆଦ ଜିନିଷ। ତୁ ଜାଣିଛୁ ମୁଁ ଖାଇଛି ଜାଣିଛୁ ଖାଇଛି। ସତ୍ୟ ନିରାଟ ସତ୍ୟ ନିରାଟ ସତ୍ୟ ନିରାଟ। ଯିବି ହେରି ଯିବି ହେରି। ଯିବୁ ହଁ ଯିବି ଯା ଯିବି ହେରି। ଯା ପଳବେ ମୁଁ ଯାଉଛି। ମାଲେ ତାକୁ ନହେଲେ ମତେ 3-4ଟା ଛତୁ ଦଉ ନା। ଯା ଦିଗ ହରା ହେଇଯିବ। ଆବେ କହିଦେବୁ ତ ମହାପ୍ରଭୁ କହିଦେବୁ ଛତୁ ପାଣି ତ ସେଇଟା ପଡ଼ିଲେ ମହାପୁଡେ ଆରେ ମୁଁ କିଏ ଜାଣିଛୁ ମୋ ସନ୍ନ୍ୟାସୀ ଶଙ୍କର। ତମେ ଦିଟା ପଡ଼ିଲେ ମହାପୁଡେ ସେଦିନ ତମକୁ ପଠାଇ ଦେବି ସେଇ ଜମା ନର୍କ କୁଣ୍ଡ ମଧ୍ୟକୁ। ଆବେ যাবে না সুরক্ষিত যাবে ଛତୁ ପଣ୍ଡିତ କହିଦେବୁ ତ ମହାପ୍ରଭୁକୁ ପଡ଼ିଲେ ମହାପ୍ରଭୁ ସେଦିନ ଦେବି ତମକୁ ଉପଯୁକ୍ତ ଶିକ୍ଷା। ସେହିଠାରେ ଠିଆ ହୁଅ କପଟି ସନ୍ନ୍ୟାସୀ। ମୁଁ ହେଉଛି ଜଣେ ରାଜକନ୍ୟା, ଆଉ ଅପରାଧୀକୁ କିପରି ଶାସ୍ତି ଦିଆଯାଏ ମତେ ବେଶ ଭଲ ଭାବରେ ଜଣା ଅଛି। ପ୍ରମୋଦ ତୁମେ ତୁମେ ହେଉଛ ଜଣେ ମହାଅପରାଧୀ, ଆଉ ମୋହରି ନିକଟେ କପଟି ସନ୍ନ୍ୟାସୀ। ମୁଁ ଜଣେ ମହାଅପରାଧୀ। ହଁ, ତୁମକୁ ବିପଦରୁ ଉଦ୍ଧାର କରିବା କଣ ମୁଁ ଅପରାଧ କରିଛି? ତୁମେ କଣ କହିଲ? ତୁମେ ମତେ ବିପଦରୁ ରକ୍ଷା କରିଛ? ଆରେ ବିପଦରୁ ରକ୍ଷା କରିବା ଅର୍ଥ ନୁହେଁ
जड़े सन्यासी होई नवजुवती अंग को आलिंगन करिबो तुमे तुमे जानिछ युवक और युवती बयस रे मात्र गोटाए अभाव थाए आउ सेटा कोन जानिछ कोन? सेटा हेउछि प्रेम तुम एमती कौन कर प्रमोद? अरे मो मनरे प्रेम प्रेम किछि नै एक कथा जानिले पिता मोर न करिबे क्षमा तुम एमती कौन कर प्रमोद? अरे तुम एक नुहे ए दुनिया रे समस्त गोटाए गोटाए सन्यासी होई करंती नारी संगे प्रेम जेमिति जेमिति विश्वामित्र मेनका वशिष्ठ अरुंधति अति अनुसया आउ गौतम अहल्या एक कथाटा तुमे मिथ्या कहि परिबो मिथ्या नाही तुम मनरे लालसा नाही तुम मनरे नारी प्रेमर आसक्ति कुह प्रमोद अरे तुम्हें मते भय रे धरिल जाबुड़ी तापर तुम्हें जदि कहू छ मु तुम निकट करिए छ अपराध ताहले तुम्हें मते क्षमा कर देबो प्रमोद धरी तुम पाद मागो छे क्षमा तेबे कुह मु जेते बेले थिली निर्यातिता आउ सेमानकर निष्पेषिता भय विव्रत रे बिहोळ सेते बेले तुमे मोर दुर्बलतार सुजोग नै वीर परिधाई आसी काहे कि मते पक्षरे धरिल आउ काहे कि सिंहरण खेलाई देलो सर्वांगे मोहर कुह काहे कि सेति पई तुम्हें मते क्षमा कर दियो प्रमोद धरी तुम पाद मागो छे क्षमा शंकर अरे तुमे कौन करुछ शंकर तुमे मोर पाद नुहे तुमे आज ठारू धर मोर हाथ हाँ शंकर आज जीवन रे प्रथम थर तुमे मो शरीर को रक्षा करी मते करी नहीं छ निजर मो अन्य काके अंगदान करी अपवित्र हेबाकू चाहे नहीं शंकर मो अन्य काके अंगदान करी अपवित्र हेबाकू चाहे नहीं तुम्हें बुझुल कहि मु हेउची आज ठारू तुमर हाँ शंकर ए प्रमोद हेउची आज ठारू तुमर अरे नानो प्रमोद शंकर मु जीवन सन्ने सेवा को चाहिए शंकर तुम से किसी चिंता कर नहीं शंकर मु तुमको आज कथा दउछि मु निश्चय तुम सहित हे विसन्यासिनी हाँ शंकर मु निश्चय तुम सहित हे विसन्यासिनी हेले प्रमोद रहिबाकू नाही मोर वासस्थान खाउ छे मनीति एई अरण्य मध्यर फल शंकर गछ मूले सतीपति भक्त पार्वती परी रहिबी आउ फलमूल आहार करी बंचीबी तुमे जदि मते आज निराश कल तेबे मु निश्चय करिबी आत्महत्या हाँ शंकर मु निश्चय आज करी देबी आत्महत्या प्रमोद शंकर प्रमोद शंकर प्रमोद चोरी मुहूर्ते मोठारू करेछि चोरी मुहूर्ते मोठारू करेछि चोरी मुहूर्ते मोठारू करेछि चोरी सात सपना तोते मो पाथरू मते तो पाथरू पारी बेरी अलग करू कौन पाथे बंधा जीवन डोरी कौन साथे बंधा जीवन डोरी
পাখাপাখি শেষে পাখাপাখি আমি সাউজি রে ছুঁই ফুল পরি মন ছুঁই আখি শেষে পাখাপাখি শেষে পাখাপাখি আমি মন সাউজি রে ছুঁই ফুল পরি মন বাসে এই মনরে তু খালি অছুরি এই মনরে তু খালি অছুরি দেখি পারু মোর হৃদয় চিরি কোন পাখি বন্ধা জীবন কোন সাথে বন্ধা জীবন কোন সাথে বন্ধা জীবন কোন সাথে বন্ধা জীবন প্রমোদা আরে তু এ কোন করছ প্রমোদা তু এ কোন করছ মা মু এটাକୁ ସବୁଦିନ ଆସେ ନାହିଁ ମା ଆଜି କେବଳ ଆମ ଗୋପଗିରି ଧାରୀଙ୍କ ପାଇଁ ଫୁଲ ତୋଳିବାକୁ ଆସିଥିଲି ମା ମତେ ତୁମେ ବିଶ୍ୱାସ କର ମା ମୁଁ ସତ୍ୟ କହୁଛି ଗୋଟେ ଦାଣ୍ଡର ଭିକାରକୁ ତୁ ଧରିଛ ବକ୍ଷରେ ହେ ନାହିଁ ମା ଟିକେ ଲଜ୍ଜା ମା ଚାଲ ମତେ କ୍ଷମା କରିଦେବ ମା ଚାଲ ଘର ଚାଲ ଦୟାକରି ତୁମେ ମତେ କ୍ଷମା କରିଦିଅ ମା ପ୍ରମୋଦା ସତ୍ୟ କହୁଛୁ ମା ଆମେ ଦୁହିଁ ଦୁହିଁକୁ ଭଲ ପାଉଛୁ ମା ଆମେ ଦୁହିଁ ଦୁହିଁକୁ ଭଲ ପାଉଛୁ ହଁ ହଁ ପ୍ରତ୍ୟେକ ପୁରୁଷମାନେ ଏହା କହିପାରନ୍ତି ସୁନ୍ଦରୀ ନାରୀକୁ ବକ୍ଷରେ ଧରି ବଲାନ୍ତି ହିରୋ ନା ନା ଚାଲ ପ୍ରମୋଦା ତୁମେ ମତେ ଛାଡ଼ି ଦିଅ ମା ଦୟାକରି ତୁମେ ମତେ ଛାଡ଼ି ଦିଅ ଯେତେ ଭଲରେ କହୁଛ ଆଗରୁ ପୁରା ମା তোতে মো পাখারো মতে তো পাখারো পারিবেনি কে କାହିଁକି ପ୍ରଭୁ କାହିଁକି ଛଡ଼ କରି ଚହଲାଇ ଦେଲ ମନ ପ୍ରାଣ ମୋର କାହିଁକି ପ୍ରଭୁ କିନ୍ତୁ କିନ୍ତୁ ଏକଥା ଜାଣିଲେ ପିତାମର ଦେଇ ଦଣ୍ଡ ତୋଡ଼ିଦେବେ ଆଶ୍ରମ ତାଙ୍କର ତାପରେ ଯଦି ଏକଥା ରାଜା ପଦ୍ମକେଶରୀ ଜାଣନ୍ତି ତାହେଲେ ତ ସେ ମୋତେ ଦେବେ ମୃତ୍ୟୁ ଦଣ୍ଡ ନା ନା ତୁମେ ମୋତେ କ୍ଷମା କରିଦିଅ ପ୍ରଭୁ ତୁମେ ମୋତେ କ୍ଷମା କରିଦିଅ ଏ ବିପଦ ସାଗର ପ୍ରଭୁ ତୁମେ ମୋତେ କ୍ଷମା କରିଦିଅ କ୍ଷମା କରିଦିଅ କ୍ଷମା କରିଦିଅ